ହଉ ଏଇଟା ତମେମାନେ କ'ଣ କରୁଛ? କୋଉ ମାସ ସଜେଇଛ? ଏଗାର ମାସ ସଜେଇଛ। ଏମିତି କେନ୍ଦ୍ରରେ ସଜେଇଥିଲ? ଅଳ୍ପ କିଛି ଅଧିକା ନଲେଜ ପାଇଲ ତ? ଓ ଏଇ ଯୋଉ ତିନି ଦିନିଆ ଟ୍ରେନିଂରେ ଯୋଉ ଆସିଛ, ଗୋଟେ ନୂଆ ନଲେଜ ପାଇଲ ଯେ ଭଲ ଭାବରେ କେମିତି ଆମେ କେନ୍ଦ୍ରକୁ ସଜେଇବା। ବାର ମାସର ବାରଟି ବିଷୟକୁ ନେଇକି ଅରୁଣିମାର ଯୋଉ ଏଗାର ମାସର ଏଇଟା କ'ଣ ବିଷୟ? ବିଭିନ୍ନ ପ୍ରକାର ଋତୁ, ବାର ମାସ ଋତୁ ବିଷୟରେ ପିଲାମାନଙ୍କୁ ଆମେ ଧାରଣା ଦେଇପାରିବା ହେଲା। ପିଲାମାନେ ତିନିଟା ଋତୁ ଅନୁଭବ କରିପାରିବେ। କ'ଣ ତିନିଟା ଋତୁ? ଖରା, ବର୍ଷା, ଶୀତ। ତେଣୁ କରିକି ମୁଖ୍ୟତଃ ଏଠି ଖରା, ଏଟା ବର୍ଷା, ଏଟା ଶୀତ, ତିନିଟା ଋତୁର ଅନୁସାରେ କ'ଣ କ'ଣ ଜିନିଷ ଆଭେଲେବୁଲ ହେଇପାରେ ଏଇ ସିଜିନ୍ରେ, ସେଇ ଅନୁସାରେ କରିକି ତମେମାନେ କରିଛ ହେଲା। କାଠି କଣ୍ଢେଇ ମାଧ୍ୟମରେ ଯଦି ଗପ କରିବ ବହୁତ ଖୁସି ହେବେ ପିଲାମାନେ, କାରଣ ପିଲା ଏ ଷ୍ଟୋରି ଚାର୍ଟ ଦେଖିକି ଟିକେ ବୋର୍ ହେଇଯାନ୍ତି। ତମେ ଏଠି କରାଉଥିବ ପିଲାମାନେ ସେଆଡ଼େ ଚିମିଟା ଚିମିଟି ଖୁବଜା ଖୁବଜି ହଉଥିବେ ନାଇଁ କି? କିନ୍ତୁ ଯଦି ଟିକେ ଚେଞ୍ଜ କରିବ, କାଠି କଣ୍ଢେଇ ମାଧ୍ୟମରେ ଯଦି ଗପ କରିବାକୁ ଚେଷ୍ଟା କରିବ, ତାହେଲେ ସେମାନେ ଇଣ୍ଟରେଷ୍ଟ ଦେଇ ଖୋଜିବେ ଯେ ମ୍ୟାଡ଼ାମ ମାନେ କ'ଣ ଦିଦି ମାନେ କାଠିରେ କରିକି କେମିତି ନଚେଇ ନଚେଇକି ଦେଖାଉଛନ୍ତି। ଥରେ ଏମିତି କରିକି ଦେଖ, ପିଲାମାନେ କେତେ ଖୁସିରେ କରିକି ଦେଖିବେ ହେଲା। ଆଉ ହେଲା ଏଠି ଆମର ବାର ମାସର ବାରଟି ବିଷୟ ଅନୁସାରେ ପୁଣି ଶେଷ ମାସ ଆଗ ମାସଟା ଚାଲିବ ସୂର୍ଯ୍ୟଚନ୍ଦ୍ର ତାରା, ପୁଣି ନେକ୍ସଟ କରିବ ତାକୁ ସୂର୍ଯ୍ୟଚନ୍ଦ୍ର ତାରା ହେଲା। ତ ଏଇ ଯୋଉ ଅରୁଣିମା କ'ଣ ଯୋଉ ଭଲ ଭାବରେ ସଜେଇଛ, ସେଥିପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ହେଲା। ନମସ୍କାର, ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛୁ ୟୁନିଟ୍ ୱାନ୍ ବାରିପଦା ଟ୍ରେନିଂ ନେବା ପାଇଁ, ରିଫ୍ରେସର୍ ଟ୍ରେନିଂ। ଆଉ ଆଜି ଆମେ ଅରୁଣିମା କ'ଣ ସଜେଇଛୁ ମାସ ଏଗାର ହିସାବରେ, ତମେ ସେ କଣରେ ସବୁ କ'ଣ କ'ଣ କରିଛ? ଏଠାରେ ଆମେ ଅରୁଣିମା କ'ଣ ସଜେଇଛୁ ବିଷୟଭିତ୍ତିକ କ'ଣ ସଜାଡ଼ିଛୁ। ଆଉ ଏ ସାଇଡ଼ରେ ଆମର ଅଛି ମାସ ଏଗାରର ଚିତ୍ର ଷ୍ଟ୍ରିକ୍ ମାଧ୍ୟମରେ ଅଛି, ଯେଉଁ ଆମେ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ବୁଝେଇ ପାରିବା ବର୍ଷା ଋତୁ। ଆଉ ଏଇଟା ଆମର ସ୍ୱେଟର ପିନ୍ଧିଛି ଗୋଟେ ପିଲା, ସେ ଏଠି ଆମେ ଶୀତ ଋତୁ ବିଷୟରେ ପିଲାଙ୍କୁ ବୁଝେଇ ପାରିବା। ଆଉ ଏଠି ଯେଉଁ ଛତା ଧରିଛନ୍ତି ଜଣେ, ଖରା ଦିନର ଦୃଶ୍ୟ ଦେଖିକି ପିଲାମାନଙ୍କୁ ବୁଝେଇ ପାରିବା। ଆଉ ଏପଟେ ଆମର ଆଇସ୍କ୍ରିମ୍ର ଚିତ୍ର ଅଛି, ଆଉ ଏଠି ବି ଆମର ଗୋଟେ ସୂର୍ଯ୍ୟର ଚିତ୍ର। ହଁ, କ'ଣ ଗପ ଅଛି ଏ ମାସରେ ଦୁଇଟା? ଏ ମାସର ଆମର ଗପ ଅଛି ତୁଳସୀ ଦୁଇ ପତ୍ରରୁ ବାସେ। ଏଇ ଗପଟି ଆମର ମଧୁବାବୁ ବିଷୟରେ କୁହାଯାଇଛି। ଆଉ ଗୋଟେ ଗପ ଅଛି ଆମର ଗପୁଡ଼ି କଇଁଚ, ସେଇଟା ହେଉଛି ଛୋଟ ଛୋଟ କଥାରେ ରାଗିବା ଭଲ ନୁହେଁ, ଏଇ ବିଷୟରେ ଆମେ ପିଲାମାନଙ୍କୁ ବୁଝାଉଛୁ। ଆଉ ଛୋଟ ଛୋଟ କଥାରେ ଆମେ ଯେମିତି ରାଗିବା, ଯେମିତି ରାଗିକି କଇଁଚ ଗଳି ପଡ଼ିଲା, ହଂସ ତାକୁ ଅଲଗା ପଟ ନଦୀକୁ ପୋଖରୀକୁ ନଉଥିଲା, ରାଗିଗଲା ପାଟିରୁ ତାର ବାଡ଼ି ଖସିଗଲା। ପିଲାମାନଙ୍କୁ ଆମେ ଜଣେଇ ପାରିବା ଯେ ଛୋଟ ଛୋଟ କଥାରେ ଆମେ ରାଗିବା ନାହିଁ। ଆଉ ମଧୁ ବାରିଷ୍ଟର କ'ଣ ଥିଲା? ମିଳିମିଶିକି କାମ କଲେ ସହଜ ହୁଏ ବା କଷ୍ଟ କାମ ବି ସହଜ ହେଇଥାଏ। ଆଚ୍ଛା ଠିକ୍ ଅଛି, ହଉ କୁହ ଆମେ ଗପକୁ ଆଉ କେମିତି କରିପାରିବା। ଗପକୁ ଏଠି ଚାଟ୍ ମାଧ୍ୟମରେ ବୁଝାଇ ପାରିବା। ହଁ, କାଠି କଣ୍ଢେଇ ମାଧ୍ୟମରେ ଆମେ ବୁଝାଇ ପାରିବା। କାଠି କଣ୍ଢେଇ ମାଧ୍ୟମରେ ବୁଝାଇ ପାରିବା। ଷ୍ଟିକ୍ ପପେଟ କଇଁଚ ଆଉ ହଉଛି ହଂସ। ହଂସ, ଆଚ୍ଛା ଠିକ୍ ଅଛି, ରଖ। କାଠି କଣ୍ଢେଇ ମାଧ୍ୟମରେ ଯଦି ଗପ କରିବ ପିଲାମାନେ ବହୁତ ଖୁସି ହେବେ ହେଲା। ହଁ, ଏଇଟା କ'ଣ ଅଛି? ଏଇଟା ହେଉଛି ମେଳକର, ଆଉ ଏଠି ଚିତ୍ରଟା ହେଉଛି ସୂର୍ଯ୍ୟ ଚିତ୍ର। ମାନେ ଖରା ହେଲେ ଆମେ କେମିତି ଆମେ ଛତା ଧରିବା, ଛତା ଧରିବା ବି କରିପାରିବା, ଆଇସ୍କ୍ରିମ୍ ଖାଇବା ବି କରିପାରିବା, ଆଇସ୍କ୍ରିମ୍ ବି କରିପାରିବା। ହଁ, ଆଉ ଏଇଟା ହେଉଛି ବର୍ଷା ଦିନ, ବର୍ଷା ଦିନ ହେଲେ ଆମେ ଛତା ବି ଧରିପାରିବା, ଖରାଦିନେ ଆଇସ୍କ୍ରିମ୍ ଖାଇବା ତାକୁ ସହିତ ଯୋଡ଼ିବ। ତାପରେ ଏଇଟା ହେଉଛି ଶୀତ ଦିନ, ଶୀତ ଦିନ ସହିତ ଆମେ ଶୀତ ବସ୍ତ୍ର ପିନ୍ଧିବା, ସ୍ୱେଟର। ଆଉ ଏଇଟା ହେଉଛି ତରଭୁଜକୁ ଆମେ ଜୁସ୍ କରିକି ବି ଖାଇପାରିବା, ଜୁସ୍ କରିକି ଆମେ ଖାଇପାରିବା। ଆଚ୍ଛା, ଏଇଟା ମ୍ୟାଚିଂ କରିଛ ମାନେ ମେଳ କରିବା ଏଇ ମାସର ବିଷୟ ନେଇକି, ଖରା ବର୍ଷା ଶୀତକୁ ନେଇ। ହଁ, ହଉ ରଖ, ଭଲ ହେଇଛି। ତମର କ'ଣ ଅଛି କାର୍ଯ୍ୟକ୍ରମ? ଅକ୍ଷର ସଂକେତ ଅଛି, ଅକ୍ଷର ସଂକେତ। ହଁ, ଦେଖାଅ କେମିତି କରିବ। ଏମିତି ଅକ୍ଷର ସଂକେତର ତୁମେ ମାନେ କରିପାରିବ, ସେଟା ଦେଖ। ଏଇଟା ଏଇ ମାସର ବିଷୟ ନେଇକି ଅଛି, ଛରେ ଛରେ ଅଛି ଛତା ହେଲା। ଆଚ୍ଛା ଠିକ୍ ଅଛି, ଏମିତି ତମେ ମାନେ ଅକ୍ଷର ସଂକେତ କରିପାରିବ, ଏଇ ମାସର ବିଷୟକୁ ନେଇ କଲେ ବି ବହୁତ ଭଲ ହବ ହେଲା, ବୁଝିପାରୁଛ? ହଉ ରଖ। ଏଇଟା କ'ଣ କରିଛ? ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନରେ କ'ଣ ଅଛି?
ମୋ ଗାଁର ନାମ କ'ଣ ପିଲାମାନଙ୍କୁ ଶିଖାଇବା ପଚାରିବା ପଚାରିବା ପିଲାମାନେ କହିପାରିବେ ଆଜ୍ଞା ଆଚ୍ଛା ଠିକ୍ ଅଛି ତୁମ ଜିଲ୍ଲାର ନାମ କ'ଣ ପିଲାମାନଙ୍କୁ ପଚାରିବା ତୁମ ପଞ୍ଚାୟତର ନାମ କ'ଣ ପିଲାମାନଙ୍କୁ ପଚାରିବା ତୁମ ଦେଶର ନାମ କ'ଣ ପିଲାମାନଙ୍କୁ ପଚାରିବା अच्छा हो एटा बहुत बड़ नुआ प्रकार इनोवेशन एटा गोटे पिला मानको कार्ड माध्यम रे प्रश्न उत्तर पचारी परिबो हां कि नै समस्त सेम ती करिबो हैला केंद्र जाय कि हैला कोन अछि एठी एटा हम काठी कंढे रे मुखा तयार देखाओ देखाओ एपडे देखाओ एटा कोनटा पपेया मा अमृत भंडा काठी कंढे सादे रे हम मुखा तयार कर पाले एटा कोन आंबर मुखा करिछ एटा गोटे कोन अरुणी मारो ए मास रे गीत अछि नाटी मोरो आंबो तापरे देह को रखे दंभ हैला आउ कोन अछि परिबा मास रे हां एटा कोन एटा को परिबा एटा बोइसाळु बा कोखारु बोइताळु बा कोखारु याको हम डालमा रे व्यवहार करे डालमा रे व्यवहार करू एटा कोनटा एटा होछि सागो सागो पिला माने सागो खाइबा को भलो पांती बेसी प्राय भल पांती नी तो आम शाग खाइले कह बहुत विटामिन अच्छी आम आखि रोग रूमक रक्षा कै एगुड़ा आम कहीपर छोट छोट कथा आम रक्त हम है शाग विषय कहीपर एटा कौन ये हूँ आम कदमी ए कदमी को पचिले खाओ आंचा को भाजिक खाओ ना डालमारे पकाऊ पकाओ आर गछ को से भर अंशा भी मंजा मंजा से गुड़ा भी भाजिक खाओ आउ से कदळी जो फळे तार जो भंडा भंडा सेटा भी भाजिक खाऊ अच्छा ठीक अछि हां एटा कोन कलरा हां खाइबा को पित्ता दह पई पित्ता गरम हो कोन एटा जे पिजुड़ी ताको कंचा भी खांती पाचिले भी खांती पिला माने मधे खाया को बहुत भल पांती पिजुड़ी को नहीं की ओ एटा त माने कोन करछ को मास सजेई छ एटा 11 मास सजेई छ एमति केंद्र रे सजेई दिलो हां अल्प किछि अधिक नॉलेज पाइले त ओही जो 3 दिनिया ट्रेनिंग रे जो आसी छ गोटे नुवा नॉलेज पाइले जे भलो भाबर केमति हमें केंद्र को सजेईबा 12 मास रो 12 टी विषय को नै कि अरुणी मार जो 11 मास रो एटा कोन विषय विभिन्न प्रकार ऋतु 12 मास ऋतु विषय रे पिला मन को धारणा दे पारिबा हेलो पिला माने तीनटा ऋतु अनुभव करि परिबे कोन तीनटा ऋतु खरा वर्षा शीत तेनु कहि कि मुख्य जडी खरा खरा एटा वर्षा एटा शीत तीनटा ऋतु रो अनुसार कोन कोन जिंस अवेलेबल हेइ पारे सीजन रे से अनुसार करि त माने करछ हला काठी कंडाई माथा पर जदी गप करबो बहुत खुशी है पिला माने कारण पिला ए स्टोरी चार देखि कि ठीक है बोर है जानि तमे एडी करौतबो पिला माने सारा चिमटा चिमटी खूब जा खुजे होतबे नै कि किंतु जदी ठीक है चेंज करबो काठी कंडाई माध्यम जदी गप करियो चेष्टा करबो ताले से माने इंटरेस्ट देखु जे मैडम माने कोन दीदी माने काठी रे करी केमती नचै नचै कि देखौ जदी थोर एंती करी देखो पिला माने के खुशी रे करी देखिबे हला आउ एला एठी हमर 12 मास रे 12 टी विषय अनुसार पुने शेष मास आगो मास त चलिबो सूर्य चंद्र तारा पुने नेक्स्ट करबो ताको सूर्य चंद्र तारा हला तो ये जो अरुणिमा कोण जो भलो भाबे सजेई छ सेति पई तम समस्त को बहुत बहुत धन्यवाद थैंक यू तो